ଗତ 26 ତାରିଖ ଦିନ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠା ହୋଇଥିଲା ଆଉ ସେଇଠି ହିଁ ମୁଁ ଆତ୍ମହତ୍ୟା ଧମକ ଦେଇଥିଲି ଯେହେତୁ ମୋର 29ଟା ପେକ୍ସରେ ଧାନ ପଡ଼ି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ସେଠି ବହୁତ ଚାଷୀଙ୍କର ବି ଟୋକନ୍ ଲ୍ୟାପ୍ସ ହୋଇଛି ସେଥିପାଇଁ ସରକାର ଦାୟୀ ତେଣୁ ସାରା ରାଜ୍ୟରେ ବି ଆଜି ପଶ୍ଚିମ ଓଡ଼ିଶାରେ ବି ସବୁ ଚାଷୀମାନଙ୍କର ଆଜି ଧାନ ପଡ଼ି ରହିଛି ମଣ୍ଡିରେ ତେଣୁ ସେହି ଦୃଷ୍ଟିରୁ ମୁଁ ସେତେବେଳେ ମାନେ ବିଧାନସଭାକୁ ଅଚଳ ଅବସ୍ଥା କରାଯାଇଥିଲା ସେଇ 26 ତାରିଖ ଦିନ ଆଉ ସେଠି ଆମର ସ୍ପିକର ରୋଲିଂ ଦେଲା ପରେ ସେ କହିଲେ ଆଜି ମନ୍ତ୍ରୀ ନାହାନ୍ତି ମନ୍ତ୍ରୀ ଆସିଲା ପରେ ମନ୍ତ୍ରୀଙ୍କ ପ୍ରତିବଦଳରେ ପାର୍ଲିଆମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଉତ୍ତର ଦେବେ ତେଣୁ ପାର୍ଲିଆମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଉତ୍ତର ବି ଦେଲେ ସେ ଉତ୍ତରର କିଛି ମୂଲ୍ୟ ହେଲା ନାହିଁ ସେ ସ୍ପିକରଙ୍କର କିଛି ରୁଲିଂର ମୂଲ୍ୟ ରହିଲା ନାହିଁ ଆଜି 12 ଦିନ ବିତିଗଲା ପରେ ମଧ୍ୟ ଆଜି କୌଣସି ପ୍ରକାର ସମସ୍ୟାର ସମାଧାନ ହେଲା ନାହିଁ ତେଣୁ ବାଧ୍ୟ ହୋଇ ପୁଣି ଆଜି ବି ଅଚଳାବସ୍ଥାକୁ ବିଧାନସଭାକୁ ଅଣାଗଲା ଆଉ ସେଇ ଅଚଳାବସ୍ଥା ଯେଉଁ ଆସିଲା ସେଠି ବି ମଧ୍ୟ ଆମେ ବିଧାନସଭା ଚଳେଇଦେଲୁ ନାହିଁ ଆଉ ୱେଲ୍କୁ ଯାଇ ସମସ୍ତେ ବିରୋଧ କରିଥିଲୁ ଯେ ବିଧାନସଭାରେ ଆଲୋଚନା ପୂର୍ବରୁ ଧାନ କଥା କୁହାଯାଉ ଧାନ ମଣ୍ଡିରୁ ଧାନ ପଡ଼ିଛି ଧାନ ମଣ୍ଡିରୁ ଧାନ ଉଠେଇବାର ଆବଶ୍ୟକତା ଅଛି ଟୋକନ୍ସ ଯାହା ଲ୍ୟାପ୍ସ ହୋଇଛି ସେଗୁଡ଼ାକ ତାକୁ ରିନୁଆଲ୍ କରାଯାଉ ଚାଷୀର ଧାନକୁ କିଣାଯାଉ ତାପରେ ମନ୍ତ୍ରୀ ଏ ସ୍ପିକର ରୋଲିଂ ଦେଲେ ଯେ ଚାରିଟା ସମୟରେ ମନ୍ତ୍ରୀ ଉତ୍ତର ଦେବେ ତେଣୁ ସେ ଆଜି ଯେଉଁ 4ଟା ସମୟରେ ଉତ୍ତର ଦେଲେ ସେ ଉତ୍ତରର କିଛି ମୂଲ୍ୟ ନାହିଁ ଗତଥର ଯେଉଁ ବିବୃତ୍ତି ଏଇଥର ବି ସେ ବିବୃତ୍ତି ଦେଲେ ମନ୍ତ୍ରୀ ଯେଉଁଟାକି ଆପଣଙ୍କୁ ଲାଗିଲା ଯେ ମୂଲ୍ୟହୀନ ବୋଲି ସେ ସେତେବେଳେ ସମସ୍ତେ ଯାହା କହିଥିଲେ ସେତେବେଳେ ଆଜି ବି ସେ କଥା କହିଲେ ଯେ ପାକ୍ସ ଯେ ଅରିଜିନାଲ ଚାଷୀ ଯିଏ ଠିକ୍ ଚାଷୀ ସେଇ ଚାଷୀଙ୍କର ଧାନ କିଣାଯିବ ଯିଏ ରେଜିଷ୍ଟ୍ରେସନ କରାହେଇଥିବ ଯିଏ କରୁଥିବ ସେମାନଙ୍କର ଧାନ କିଣାଯିବ ଯେଉଁମାନେ ଡୁପ୍ଲିକେଟ୍ ଚାଷୀ ସେମାନଙ୍କର ଧାନ ଗୁଡ଼ାକ ଏ ସେମାନଙ୍କର ଏଗେନଷ୍ଟରେ ମାନେ କ୍ରିମିନାଲ ଆକ୍ସନ ନିଆଯିବ ତେଣୁ କୌଣସି ପ୍ରକାର କିଛି ସେ ଜେକା ଜିନିଷ କୌଣସି ପରିବର୍ତ୍ତନ ନାହିଁ ଆଜି ଚାଷୀ ମଣ୍ଡିରେ ଧାନ ପଡ଼ିଛି କିନ୍ତୁ ସୁଭାଷ ବାବୁ ଏ ଘଟଣାକୁ ନେଇକି ଆପଣ ଉଦ୍ୟମ କଲେ ସାନିଟାଇଜର ପିଇଲେ ଆପଣ ଚେତାବନୀ ଦେଇଥିଲେ କିନ୍ତୁ ସରକାରୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ଯେ ଏ ସବୁ ପ୍ରଚାର ପ୍ରସାର ପାଇଁ ଆପଣ ଏମିତି କାମ କରୁଛନ୍ତି ମୋତେ ପ୍ରଚାର ପ୍ରସାର କରିବାର ପାଇଁ କୌଣସି ପ୍ରକାରର କେହି କହିବେ ନାହିଁ କାହିଁକିନା ଆମେ ଚାଷୀ ପାଇଁ ଆଜି ସରକାର ବାହାବାହା ନେଉଛି କାଳିଆ ବାଳିଆ ଯୋଜନା କରିକିରି ଲୋକଙ୍କୁ ଭୁର୍ତ୍ତଉଛି ଇଲେକ୍ସନ୍ ଆସିଲା ସମୟରେ ଇଏ କାଳିଆ ବାଳିଆ ଯୋଜନା ଆସୁଛି ତାପରେ ସେ କାଳିଆ ବାଳିଆ ଯୋଜନା କୁଆଡ଼େ ଯାଉଛି ତେଣୁ ଆମେ ତ ସେଇଭଳିଆ ଚାଷୀକୁ ଠକିବାକୁ ଆମେ ଚେଷ୍ଟା କରିବାକୁ ନାହିଁ ଚାଷୀ ଆଜି କାନ୍ଦୁଛି ଧାନ ପଡ଼ି ରହିଛି ମଣ୍ଡିରେ ବର୍ଷା ଜଳ ଖାଇକିରି ସେଠି ଆପଣଙ୍କର ଗଜା ବାହାରି ଯାଉଛି ଗାଈ ଗୋରୁ ଖାଇବାକୁ ଲାଗିଲାଣି କିନ୍ତୁ ଧାନ ଉଠୁନାହିଁ ତେଣୁ ସେଥିପାଇଁ ସେମାନଙ୍କୁ ମଜା ଲାଗୁଛି ସେମାନେ ଯେତେବେଳେ ବିଧାନସଭାରେ ଉତ୍ତର ଦେଉଛନ୍ତି ଯେ ଆମେ ଚାଷୀ ପାଇଁ କାନ୍ଦୁଛୁ ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତ ଚାଷୀ ପାଇଁ ସେ କ'ଣ କାନ୍ଦୁଛନ୍ତି କେଜାଣି ଯଦି ଧାନ ଚାଷ ପାଇଁ ଉତ୍ସାହିତ କରୁଛନ୍ତି ଧାନ କିଣିବା ଚାଷ କରିବା ପାଇଁ ତ ମାର୍କେଟିଂ କରିବ କିଏ ମାର୍କେଟିଂ ସେଇ ଚାଷୀମାନଙ୍କ ଆପଣମାନେ ଯେଉଁ କଥା କହୁଛନ୍ତି ସରକାର ଶାସକ ଦଳର ମୁଖ୍ୟ ସଚେତକ ଯେ ଆପଣମାନେ ଆତ୍ମପ୍ରଚାର ପାଇଁ ଏସବୁ କାମ କରୁଛନ୍ତି ସରକାର ଚାଷୀଙ୍କ ପାଇଁ ବହୁତ କିଛି କରୁଛନ୍ତି ସେସବୁ ଚାଷୀଙ୍କ ପାଖରେ ନ ପହଞ୍ଚାଇକି ଚାଷୀଙ୍କ ପାଖରେ ସରକାରୀ ଯୋଜନା ଆପଣମାନେ ଆତ୍ମପ୍ରଚାର ପାଇଁ ଏସବୁ କାମ କରୁଛନ୍ତି ବିଧାନସଭାରେ ସେଟା ଚାଷୀ କହିବେ ଚାଷୀମାନେ କହିବେ ଯେ ଆମେ ଆତ୍ମପ୍ରଚାର କରୁଛୁ କି ଚାଷୀଙ୍କ ପାଇଁ ଲଢ଼େଇ କରୁଛୁ ଚାଷୀଙ୍କ ପାଇଁ ଲଢ଼େଇ କରିସାରିଛୁ ବିଧାନସଭା ଆପଣ ପଶ୍ଚିମ ଓଡ଼ିଶାରେ ବିଜେପି ତରଫରୁ ଆମେ ସମ୍ବଲପୁରରେ ବିରାଟ ଆନ୍ଦୋଳନ କରିଥିଲୁ ରାତି ସାରା ଆମକୁ ରହିବାକୁ ପଡ଼ିଲା ଯେଉଁ ଥାନାରେ ସେଠି ଏମ୍ ଏଲ୍ ଏ ଏମ୍ ପି ସମସ୍ତେ ରାତି ସାରା ଆମେ ମଶା ମାରିଛୁ